ଇଏ ହଉଛନ୍ତି ମୋ ନନା। ମୋ ନନା, ଟିକେ ହାଇ କରିଦିଅ, ହାଇ କରିଦିଅ। ଇଏ ହଉଛନ୍ତି ମୋ ନନା। ଆଉ ଆଉ ଦେଖଉଛି କିଏ। ଆଉ ଇଏ ହଉଛି ମୋର ସାନ ଭାଇ, ମାନେ ସାନ ଭାଇ ମାନେ ମୋଠୁ ବଡ, ମୋଠୁ ବଡ, କିନ୍ତୁ ଭାଇମାନଙ୍କ ଭିତରୁ ସାନ ମଝିଆ, ସାନ ମଝିଆ ଭାଇ। କଣ କହିବି କହ କହ। ମୋ ଭଉଣୀର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର। ମୋ ଭଉଣୀର ଚ୍ୟାନେଲ ଟିକେ ସବସ୍କ୍ରାଇବ କର। ସବସ୍କ୍ରାଇବ କର। ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆଉ ଟିକେ ଲାଇକ୍ ଟେ ଲାଇକ୍ କରିଦିଅନ୍ତୁ। କରନ୍ତୁ, ସେୟାର କରିଦିଅନ୍ତୁ। ହଁ, ଆଉ ଭିଡିଓଟା ଟିକେ ନକୁ ସମସ୍ତେ ଦେଖନ୍ତୁ ମୋ ଘରେ ଭଉଣୀ। ସମସ୍ତେ ବସି ଦେଖନ୍ତୁ। ହଁ, ଆଉ ସପୋର୍ଟ କରନ୍ତୁ। ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସେ ବହୁତ ମଜାକିଆ ଆଉ ସମସ୍ତଙ୍କଠୁ, ମାନେ ଯୋଉ କୁହନ୍ତିନି, ଗୋଟେ ବଢିଆ ଲୋକ ସାଙ୍ଗେ ଦେଖା କରିଦେବେ। ଇଏ ହଉଛି ମୋ ବୋଉ, ଇଏ ହଉଛି ମୋ ବୋଉ। ମୋ ବୋଉ କମ୍ ଆଉ କିନ୍ତୁ ମୋ ସାଙ୍ଗ ବହୁତ। ବୋଉ, କଣ କହିବୁ? ମୋ ଝିଅର ଭିଡିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ବୋଉ, କଣ କହିବୁ? ମୋ ଝିଅର ଭିଡିଓକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ। ତା ପାଟିରେ ପଶୁନି। ଆଉ ମୁଁ ଏବେ ତ ଆସି ପହଞ୍ଚି ଗଲେଣି ମୋ ବାପ ଘରେ। ତ ଆଗକୁ ସବୁ କଣ କଣ ସବୁ ହଉଛି, ସେଇଟା ମୁଁ ଭିଡ଼ିଓରେ ସୁଟ୍ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ରୋଷେଇ ଘରକୁ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ବୋଉ ସାଙ୍ଗରେ ଏଠି କଥାବାର୍ତ୍ତା ହେଉଛି। କ'ଣ ରୋଷେଇ ହେବ ବୋଲି ବୋଉ ମୋତେ ପଚାରୁଛି। ମୁଁ କହିଲି, ତୁ ଭାତ କରିଦେ। ଆଉ ନନା ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଚିକେନ୍ ନେଇ ଆସିଲେ। ସମସ୍ତେ ଚିକେନ୍ ଖାଇବେ, ତ ଆମେ ତ ଚିକେନ୍ ଖାଇବୁନି। ତ ବୋଉ ପଚାରୁଛି କ'ଣ କରିବି, ସାଧା ଖାଇବ। ଏମିତି ସବୁ ବସିକି ଆମେ କଥାବାର୍ତ୍ତା ହେଉଛୁ। ବୋଉ ଏଇଠି ତାର ଭାତ ବସେଇ ଦେଲା। ବୋଉ ଏଠି ଭାତ ହେଇଗଲାଣି। ତ ବୋଉ କହିଲା, ଛୁଇଁ ଆଳୁକୁ ସିଝେଇ ଦେଇଥିଲା। ମୁଁ କହିଲି, ଦେ ମୁଁ ଭାଜିଦେବି ଛୁଇଁ ଆଳୁ, ତୁ କାହିଁ ଭାଜିବୁ, ମୁଁ ଭାଜିଦେବି, ଦେ ଛୁଇଁ ଆଳୁ। ତାପରେ ତୁ ଚିକେନ୍ ଫିକେନ୍ କ'ଣ ରାନ୍ଧିବୁ ଯଦି ରାନ୍ଧିବୁ। ଛୁଇଁ ଆଳୁ ବୋଉ ଏଠି ଆଗରୁ ସିଝେଇ ଦେଇଥିଲା। ଏଇଠି ମୁଁ ଟିକେ ଫୁଟଣ ପକେଇ ତାକୁ ଭାଜି ଦେଉଛି। ବୋଉର ମୋର ଏଠି ଛିଡ଼ା ହେଇଛୁ। ଛିଡ଼ା ହେଇକି ସବୁ କଥାବାର୍ତ୍ତା ହେଉଛୁ। ବୋଉ କହୁଛି କି ଖାଲି ଛୁଇଁ ଆଳୁ ଭଜା କରିବି ନା ଆଉ କ'ଣ କରିବି? ମୁଁ କହିଲି, ନାଇଁ, ପଖାଳ ଆମେ ଖାଇଦେବୁ, ତ ଛୁଇଁ ଆଳୁ ଭଜା ହେଇଯିବ ଆମର। ପୁଅ ଖାଲି ମଝିରେ ମଝିରେ ପଳେଇ ଆସୁଛି, ମାମା ଶୀଘ୍ର ଚିକେନ୍ କର, ଶୀଘ୍ର ଚିକେନ୍ କର, ଏମିତି ହେଉଛି। ମୁଁ ତାକୁ କହୁଛି, ରହ ଟିକେ, ଛୁଇଁ ଆଳୁ ଭଜା ହେଇଯାଉ। ସେ ଖାଲି ଦେଖିବାକୁ ପଳେଇ ଆସୁଛି କଲୁଣି କି ନାହିଁ ଚିକେନଟା। ଏଠି ବୋଉର ପୁରା ଭାତ ପୁରା ତିଆରି ହେଇଗଲାଣି, ତ ବୋଉ ପୁରା ଗାଳିବା ପାଇଁ ପୁରା ରେଡ଼ି ହେଲାଣି। ଆଉ ଏଇଠି ବୋଉକୁ ମୁଁ ପଚାରୁଛି, ଭଜାଟା ପୁରା ହେଇଗଲାଣି? ବୋଉ କହୁଛି, ନାଇଁ, ଆଉ ଟିକେ ଭଲକି ପଡ଼ ପଡ଼ କର, ନହେଲେ ଭଲ ଲାଗିବନି। ଏମିତି ମା ଝିଅ ଗପୁଛୁ ଦୁଇ ଜଣ ଯାକ ବସିକି ରୋଷେଇ ଘରେ। ଆଉ ମୁଁ କହିଲି, ଭଜାଟା ମସ୍ତ। ବୋଉ ଏଠି ଆସି କେତେବେଳେ ଆସିକି ଚିକେନ୍ ତରକାରୀ କରିଦେଇଛି। ମୁଁ ସେପଟେ ବସି ଗପୁଛି, ସେ ତ ଆସିକି ଘାଣ୍ଟି ଦେଲୁ ଚିକେନଟା ଟିକେ। ଦେଖନ୍ତୁ, ବୋଉର ଚିକେନ୍ ଝୋଳଟା କେତେ ବଢ଼ିଆ ସୁନ୍ଦର ହେଇଛି। ସେ ତା ଦେହରେ ପକାନ ତେଲ, ଘାଣ୍ଟି ଦେ। ପଛରେ ପକେଇବୁ, ଘାଣ୍ଟି ଦେ କପଡ଼ା ଧରିକି। ବହୁତ ଦିନ ପରେ ଯାଇଛି ନା ବୋଉ ପାଖକୁ, ଗପୁଛୁ ଏଠି। ଭଜାଟା ବି ଭାଜିକି ବୋଉ ରଖିଦେଇଛି। ବୋଉ ତ ନୁହଁ, ମୁଁ।